ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କୁ ମନେ ପକାଇ ତାଙ୍କର ନାମ ସ୍ମରଣ କରି ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ଶୁଣିବା ଶ୍ରୀକୃଷ୍ଣ ଭଗବାନଙ୍କର ଅନ୍ତିମ ଇଚ୍ଛା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବ୍କୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଯାହା ହେଲା ଭଲ ହେଲା, ଯାହା ହୋଇଛି ଭଲ ହୋଇଛି, ଯାହା ହେବ ତାହା ଭଲ ହିଁ ହେବ। ତୁମର କ'ଣ ଯାଇଛି ଯେ ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଯାହା ତୁମେ ହରାଇ ଦେଇଛ? ତୁମେ କ'ଣ ସୃଷ୍ଟି କରିଥିଲ ଯାହା ନଷ୍ଟ ହୋଇଯାଇଛି? ତୁମେ ଯାହା ନେଇନଥିଲ ତାହା ନେଉଛ। ଯାହା ଦେଇଛ ଏଇଟାରେ ଦେଇଛ। ଯାହା ତୁମର ଆଜି ଅଛି କାଲି ସିଏ ଆଉ କାହାର ଥିଲା, ଆଗକୁ ସିଏ ଆଉ କାହାର ହୋଇଯିବ। ପରିବର୍ତ୍ତନ ସଂସାରର ନିୟମ ଅଟେ। ଜନ୍ମ ମୃତ୍ୟୁର ଚକ୍ରରେ ଯିଏ ଜନ୍ମ ନେଇଥାଏ ତାର ମୃତ୍ୟୁ ସୁନିଶ୍ଚିତ ଅଟେ। ଆଉ ଯାହାର ମୃତ୍ୟୁ ହୋଇଥାଏ ତାର ପୁନର୍ଜନ୍ମ ସମ୍ଭବ ବି ଅସମ୍ଭବ ବି ହୋଇଥାଏ। ଭଲ କର୍ମ ପୁଣ୍ୟ କରିଥାଏ ତେବେ ଯାଇ ମନୁଷ୍ୟ ଜନ୍ମ ପାଇଥାଏ। ଯେଉଁ ମନୁଷ୍ୟର ଅନ୍ତିମ ସମୟରେ ବି ଈଶ୍ୱରର ସ୍ମରଣ କରେ, ସେ ଶରୀରକୁ ତ୍ୟାଗ କରି ଯିବା ପରେ ସେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଶ୍ରୀକୃଷ୍ଣଙ୍କର ଅନ୍ତିମ ଶବ୍ଦ ଜରା ନାମକ ଶିକାରୀ ପ୍ରତି ଥିଲା। କୃଷ୍ଣ କହିଲେ, ଜରା ଶିକାରୀକୁ ତୁମେ ଯେଉଁ ମୋତେ ଶରବିଦ୍ଧ କରିଛ ସେଥିରେ ତୁମର ଦୋଷ ନାହିଁ। ଇଏ ତ ହେବାର ଥିଲା। ଡର ନାହିଁ, ମନ ଦୁଃଖ କର ନାହିଁ। ଏହା ତ ହେଉଛି ନିୟତିର ନିୟମ। କୃଷ୍ଣ ଭଗବାନ ଜରାସବରକୁ କ୍ଷମା କରି କହିଲେ କି ମୋତେ ଯେଉଁ ଶରବିଦ୍ଧ କରିଛ ତାହା ପୂର୍ବ ଜନ୍ମର କିଛି ଥିଲା। ଏହା ତୁମର ମୋର ଉପରେ କିଛି ଋଣ ଥିଲା। ତାହା ପୂରଣ କରିବାର ଏକ ବିଧାନ ଥିଲା। ଜରାସବର ଭଗବାନଙ୍କ ଏପରି କଥା ଶୁଣିବା ପରେ ହିଁ କୃଷ୍ଣ ଭଗବାନ ନିଜର ଶରୀର ତ୍ୟାଗ କରିଥିଲେ। କୃଷ୍ଣଙ୍କର ଅନ୍ତିମ ଇଚ୍ଛା ଥିଲା କି ମୋର ଦେହ ତ୍ୟାଗ କଲାପରେ ମୋର ଶବକୁ ନିଆଁରେ ଜଳାଇବ ନାହିଁ, ମାଟି ତଳେ ପୋତିବ ନାହିଁ କି ଜଳରେ ପ୍ରବାହିତ କରିବ ନାହିଁ। ମୋର ଶରୀରର ଶବକୁ ସୁଦର୍ଶନ ଚକ୍ରରେ ପରିବର୍ତ୍ତନ କରିଦେବ ବୋଲି କହିଥିଲେ। ଗୀତାରେ 3ଟି ପାପ ଅଛି, କାମ, କ୍ରୋଧ ଆଉ ଲୋଭ, ଯାହାକି ନର୍କଦ୍ୱାର ପର୍ଯ୍ୟନ୍ତ ଯାଇଥାଏ ଏବଂ ଆତ୍ମାର ବିନାଶର କାରଣ ହୋଇଥାଏ। ଏହି 3 କାମ, କ୍ରୋଧ ଏବଂ ଲୋଭକୁ ଯଦି ଆମେ ତ୍ୟାଗ କରିପାରିବା ତାହେଲେ ଆମେ ସମସ୍ତେ ଈଶ୍ୱରଙ୍କର ଅନୁଭବ କରିପାରିବା। ଏହି 3ଟି ଜିନିଷ ଆସୁରିକ ପ୍ରକୃତି ଜନ୍ମ ହୋଇଥାଏ। କାମ ବାସନା ଏପରି ଏକ ଅଗ୍ନି ଅଟେ, ଇଏ ଭୁଲ ଠିକ୍ କିଛି ନ ଜାଣି ମନୁଷ୍ୟକୁ ଭୁଲାଇ ଦେଇଥାଏ। କ୍ରୋଧ ଏକ ଦାନବ ଅଟେ। ଯିଏ ବି ହଉନା କାହିଁକି, ଯିଏ କ୍ରୋଧ କରେ ତାର ବିନାଶ ହିଁ ଘଟିଥାଏ। କ୍ରୋଧରେ ଭଗବାନ ବି ମନୁଷ୍ୟକୁ ରକ୍ଷା କରିପାରେ ନାହିଁ ଆଉ ମନୁଷ୍ୟର ବିନାଶ ସୁନିଶ୍ଚିତ ହୋଇଥାଏ। ତେଣୁ କ୍ରୋଧ ଟିକିଏ କଣ୍ଟ୍ରୋଲ କଲେ ଯାଇ ସବୁକିଛି ସୁଧୁରିଯାଏ। ଲୋଭ ଲାଲଚରୁ ହିଂସା ହୋଇ ଏହା ହିଂସା ମନୁଷ୍ୟକୁ ଭୁଲ କାର୍ଯ୍ୟ କରିବା ଆଡ଼କୁ ନେଇଯାଇଥାଏ। ଲୋଭ ଗୋଟେ ଏପରି ଜିନିଷ ତାହା ମନୁଷ୍ୟକୁ କେବେ ସୁଧୁରିବାକୁ ଦିଏ ନାହିଁ। ଲୋଭ ଆଡ଼କୁ ଯାଇ ତା ମନ ପ୍ରତି ହିଂସା ଭରିଦିଏ। ସବୁଠାରୁ ବଡ଼ ପାପ ହେଉଛି ଅନାବଶ୍ୟକ ଗଛମାନଙ୍କୁ କାଟିବା, ନିରୀହ ଜୀବମାନଙ୍କୁ ହତ୍ୟା କରିବା। ଗୀତାରେ 8ଟି ମହତ୍ତ୍ୱପୂର୍ଣ୍ଣ ଜ୍ଞାନ କ'ଣ ଅଟେ ଜାଣିବା। ଈଶ୍ୱର ନଶ୍ୱର ଅଟେ କିନ୍ତୁ ଆତ୍ମା ଅବିନାଶୀ ଅଟେ। କର୍ମ ଉପରେ ମନୁଷ୍ୟର ଅଧିକାର ଅଛି। କର୍ମର ଫଳ ନୁହେଁ, ଯେମିତି କର୍ମ କରିବ ସେମିତି ହିଁ ଫଳ ପାଇବ। କ୍ରୋଧ ଭ୍ରମକୁ ଜନ୍ମ ଦେଇଥାଏ ଏବଂ ବୁଦ୍ଧିକୁ ନଷ୍ଟ କରିଦେଇଥାଏ। ମନୁଷ୍ୟ ବିଶ୍ୱାସରେ ବଞ୍ଚିଥାଏ, ମୋହର ଆସକ୍ତିରେ ପଡ଼ି ଦୁଃଖକୁ ଆମନ୍ତ୍ରଣ କରିଥାଏ। ତାପରେ କାମନା, କ୍ରୋଧ ଓ ଲୋଭ 3 ଦ୍ୱାରା ମନୁଷ୍ୟର ବିନାଶ ହିଁ ଘଟିଥାଏ। ସେଥିପାଇଁ
ମନୁଷ୍ୟ ଜୀବନରେ ତ ଦୁଃଖ କଷ୍ଟ ଥାଏ, ତଥାପି ନିଜ ମନରେ ଲୋଭ, କ୍ରୋଧ, ମୋହ, ମାୟା ନ ରଖି ଭଗବାନଙ୍କର ଶରଣାଗତ ହୋଇଯାଆନ୍ତୁ। ଆଉ ନିଜକୁ ପୁଣ୍ୟ ଅର୍ଜନ କରନ୍ତୁ, ଆଉ ନିଜେ ଶାନ୍ତିରେ ରୁହନ୍ତୁ, ଆଉ ସମସ୍ତଙ୍କୁ ବି ଶାନ୍ତିରେ ରହିବାକୁ ଦିଅନ୍ତୁ। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଲା ତାହେଲେ ସବସ୍କ୍ରାଇବ୍କୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ରହୁଛି। ଓମ୍ ନମୋ ଭଗବତେ ବାସୁଦେବାୟ।